ଜୟ ଜଗନ୍ନାଥ। ସୋସିଆଲ ମିଡ଼ିଆରେ ବହୁତ ଭିଡ଼ିଓ ଆସୁଛି ଯେ ବହୁତ ଲୋକ ପୁରୁଣା ସ୍ମୃତିକୁ ମନେ ପକାଉଛନ୍ତି। କିଏ ସେ ଯେଉଁ ଛୁଆଙ୍କର ଚକ, ଟାୟାର ଚକ ଗଡ଼ାକୁ ମନେ ପକାଉଛି, କିଏ ପିଲି ଖେଳକୁ ମନେ ପକାଉଛି, କିଏ ପୁରୁଣା ରେଡ଼ିଓ ଖଣ୍ଡେକୁ ମନେ ପକାଉଛି। ସେ ସମସ୍ତେ ପୁରୁଣା ସ୍ମୃତିକି ମନେ ପକାଉଛନ୍ତି। କିନ୍ତୁ ସତରେ କହିଲେ ଦେଖି, ଆପଣ କ'ଣ ଚାହିଁଲେ ସେ ପୁରୁଣା ସ୍ମୃତିକି ପୁଣି ଆଉଥରେ ରିଫ୍ରେଶ୍ କରାଇ ପାରିବେନି? କାହିଁକିନା ଆଗରୁ ଯାହା ଥିଲା, ଏବେ ସବୁ ସେୟା ଅଛି। କିନ୍ତୁ ମଣିଷ ପ୍ରକୃତି ତାକୁ ଆଉଟଡେଟେଡ଼ କରିକି ତାର ନୂଆ ଭର୍ସନ୍ ସବୁ ଧରିକି ବସିଛି ଆଉ ମନେ ମନେ କହୁଛି ନା କ'ଣ, ମୁଁ ପୁରୁଣା ସ୍ମୃତିକି ମନେ ପକାଉଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଆପଣ ଦେଖିବେ, ପୁଣି ସେଇ ପୁରୁଣା ସ୍ମୃତିକି ରିଫ୍ରେଶ୍ କରିକି ଏବେ ନୂଆରେ ଆରମ୍ଭ କରନ୍ତୁ, ଦେଖିବେ ପୁଣି ସେଇଟା ଏବେ ସେ ନୂଆରେ ହିଁ ଚାଲିବ। କିନ୍ତୁ ଆମର ପ୍ରକୃତି କ'ଣ, ଆମେ ଏଇ ଯେଉଁ ରିଲ୍ କରିବା ପାଇଁ, ଭିଡ଼ିଓ କରିବା ପାଇଁ ସେ ପୁରୁଣା ସ୍ମୃତି ଖାଲି ମନେ ପକାଉଛୁ, ସେ ଖାଲି ମନରେ ରଖିଛୁ। କିନ୍ତୁ ତାକୁ କାମରେ ଲଗାନ୍ତୁ, ଦେଖିବେ ସିଏ ପୁଣି ଏବେ ଆଉଥରେ ସେ ନୂଆରେ ନୂଆ ରୂପ ନେଇକି ପୁଣି ଚାଲିବ।